ଦେଖନ୍ତୁ ମାଉସୀର ପିଙ୍କିର ଏକା ଏକା ଖାଉଛନ୍ତି, ଆମକୁ ଡାକୁନାହାନ୍ତି। ଦେଖନ୍ତୁ ଆମ ମାଉସୀ ତେଲ ଲଗଉଛି। ମାଉସୀ ମାଉସୀଙ୍କ ପୁଅ ଖାନ୍ତୁ। ଆଜି ମଉସା ମାଉସୀ ଆସିଛନ୍ତି, ସେଥିପାଇଁ ସ୍ପେଶାଲ ଆମର ଆଜି ହେଇଛି ସଣ୍ଡେରେ ଚିକେନ୍ ଝୋଳ, ଡାଲି, ଏଇଟା ପନିର, ଆଉ ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତାଟା ଦେଖ, ଆଜି ମଉସା ମାଉସୀଙ୍କ ପାଇଁ ସ୍ପେଶାଲ ଆଇଟମ୍। ଦେଖନ୍ତୁ ମାଉସୀର ପିଙ୍କିର ଏକା ଏକା ଖାଉଛନ୍ତି, ଆମକୁ ଡାକୁନାହାନ୍ତି। ମଉସା ଖାଇଦେଇ ପଳେଇଛନ୍ତି, ମାଉସୀ ବି ଏକା ଏକା ମାଉସୀ ଖାଉଛନ୍ତି, ମୋତେ ଡାକୁନାହାନ୍ତି କେହି। ସ୍ୱାସ୍ଥ୍ୟ ଘର ହଁ ଖାଇସାରିଲ ସମସ୍ତେ ଖାଇ ଯାଉଛନ୍ତି। ଦେଖନ୍ତୁ ସମସ୍ତେ ଖାଇ ସାରିଲା ପରେ ଆମେ ଖାଉଛୁ ମାଙ୍କର। ଖାଇସାରିଲୁ ଡାକିନ ମାଉସୀ ଖାଇସାରି ବସି ଦେଖନ୍ତୁ ଆମ ଡିନର ଖାଇବା ବେଳେ ଧୁଙ୍ଗୁଳି କେମିତି ମାଙ୍କୁ ଚୁଟି ମିଳୁଛି। ଦେଖନ୍ତୁ ଆମ ମାଉସୀ ମଉସା ପଳଉଛନ୍ତି, କାଲି ଆଉ କେବେ ଆସିବ? କାଲି ସକାଳେ ଆସି ମାଉସୀ ଯାଉ ଆସିବ କେତେବେଳେ, ବାଏ ବାଏ।
ଆନ୍ତୁ ମୁଁ ଆଜି ବସିକି ରୋଷେଇ କରୁଛି ଆଉ ଏ ଆଇଟମ୍ ମୁଁ ଆପଣଙ୍କୁ ଦେଖାଉଛି ମୁଁ ଆଜି ଏଇଠି ବସି କ'ଣ ରୋଷେଇ କରୁଛି ଦେଖନ୍ତୁ ଆଜି ମୁଁ କରୁଛି ନଡ଼ିଆରେ ଶାଗ ଭଜା ସଜନା ଶାଗକୁ ନଡ଼ିଆ ପକେଇକି ଆଜି ଭଜୁଛି ଆକ୍ଚୁଆଲି ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ବି ସୁନ୍ଦର ଦେଖାଯାଏ ତ ଚାଲନ୍ତୁ ମୁଁ ତାକୁ ଦେଖେଇବି ଆପଣଙ୍କୁ କେମିତି ଏଇଟା ଦେଖାଯାଉଛି ଏଇଟା ଏମିତି ଏତେ ସୁନ୍ଦର ବି ଦେଖାଯାଉଛି ଆଉ ଏଇଟା ଯେଉଁ ନଡ଼ିଆ ପଡ଼ିଛି ଏଇଟା ବି ବହୁତ ବହୁତ ଟେଷ୍ଟି ଆର ଟେଷ୍ଟ ଆର ବହୁତ ବଢ଼ିଆ ଆକ୍ଚୁଆଲି ଆମ ଘରେ ଟିକେ ଗହଳି ସେଥିପାଇଁ ଟିକେ ଅଧିକା ଭଜା ହେଇଛି ଏଇଟା କମ୍ ଭାଜିଲେ ବହୁତ ବଢ଼ିଆ ଲାଗେ ଏଥିରେ ମୁଁ ଆଉ ଟିକେ ତେଲ ବୁଲେଇଦେବି ତାପରେ ମୁଁ ତାକୁ ଆଉ ଟିକେ ଘୋଡ଼େଇ ଦେବି ଆଉ ଟିକେ ଶାଗଟା ସିଝିବା ଦରକାର ଶାଗ ନ ସିଝିଲେ ଆମ ବାପା ଖାଇବେନି ଦିଦି ଚାଟ୍ ବନଉଛନ୍ତି ଏବେ ଗାର୍ନିସିଂ କରୁଛନ୍ତି କେମିତି ହେଇଛି କୁହନ୍ତୁ ବଢ଼ିଆ ତ ଦେଖାଯାଉଛି ଖାଇବା ଦେଖିବା କେମିତି ଲାଗୁଛି ଆଉ ଟେଷ୍ଟି ହେଇଥିବ ନିଶ୍ଚିନ୍ତ ମସ୍ତ ଦେଖାଯାଉଛି ନା ଆଉ ଖଟା ପାଣି ନା ସକ୍ସ ଗରମ ଅଛି।